ପିଲା ସାତ ଜଣ ଆସିଛନ୍ତି। ସାତ ଜଣ ଆସିଲା ଭିତରେ ସିଏ ମାନେ ସେକେଣ୍ଡ ବିଲ୍ଡିଂ ଭିତରେ ପଶିଛନ୍ତି। ରାତି ହେଲେ ଗାର୍ଲସ ହଷ୍ଟେଲରେ ପଶିଛନ୍ତି ପିଲାମାନେ ଆଉ ଲାଇନକୁ କାଟି ଦେଇ କଲେଜ ଝିଅମାନଙ୍କୁ ମାଡ଼ି ବସିଛନ୍ତି ସେଇ ଟୋକାମାନେ। ଅନ୍ଧା ରାତିରେ ଝିଅମାନଙ୍କ ଦେହରେ ଯୋଉଠି ଇଚ୍ଛା ହଉଛି, ସେଇଠି ହାତ ମାରିଛନ୍ତି ଟୋକାମାନେ। ଆଉ ଗାର୍ଲ ହଷ୍ଟେଲ ଝିଅମାନଙ୍କ ପାଖରୁ ହାତ ମାରି ସୁଖ ନଉଛନ୍ତି ସେଇ ଟୋକାମାନେ। ଏକଥାକୁ ଆମେ କହୁନୁ ଆଜ୍ଞା, ଏକଥାକୁ କହୁଛନ୍ତି କଲେଜ ହଷ୍ଟେଲରେ ରହୁଥିବା ସେଇ ଛାତ୍ରୀମାନେ। କଲେଜ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଟୋକାମାନେ ରାତି ହେଲେ ଲାଇନକୁ କାଟି ଦେଇ କଲେଜ ଗାର୍ଲ ହଷ୍ଟେଲ ଭିତରେ ପଶୁଛନ୍ତି ଆଉ ହଷ୍ଟେଲରେ ରହୁଥିବା ଛାତ୍ରୀମାନଙ୍କୁ ଯୋଉଠି ପାରୁଛନ୍ତି, ସେଇଠି ହାତ ମାରୁଛନ୍ତି ସେଇ ଟୋକାମାନେ। ତେବେ ଆପଣମାନେ ଟିକେ ଭଲ ଭାବରେ ଶୁଣିନିଅନ୍ତୁ, ଏ ନେଇ କଲେଜ ହଷ୍ଟେଲରେ ରହୁଥିବା ଝିଅମାନେ କ'ଣ କହୁଛନ୍ତି। ମାନେ 7 ଦିନ ହେଲାଣି ଡେଲି ଯାଉଛନ୍ତି। ହଷ୍ଟେଲ ଭିତରକୁ ଏଣ୍ଟ୍ରି କରୁଛନ୍ତି। ପିଲାଙ୍କ ରୁମ୍ ନକ୍ କରୁଛନ୍ତି। ତେବେ ସବୁଦିନ ରାତି ହେଲେ ଟୋକାମାନେ କେମିତି କଲେଜ ଭିତରେ ପ୍ରବେଶ କରୁଛନ୍ତି, ସେସବୁ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ। ପିଲା ସାତ ଜଣ ଆସିଛନ୍ତି। ସାତ ଜଣ ଆସିଲା ଭିତରେ ସିଏ ମାନେ ସେକେଣ୍ଡ ବିଲ୍ଡିଂ ଭିତରେ ପଶିଛନ୍ତି। ରାତି ହେଲେ ଗାର୍ଲସ ହଷ୍ଟେଲରେ ପଶିଛନ୍ତି ପିଲା।